ଗତକାଲି ଥିଲା ଫାଦର୍ସ ଡେ ଅଥବା ବାପାଙ୍କ ପାଇଁ ଦିନଟିଏ। ବାପା ହେଉଛନ୍ତି ପ୍ରତ୍ୟେକ ପିଲାଙ୍କ ପାଇଁ ଷ୍ଟ୍ରେଙ୍ଥ, କିନ୍ତୁ ଆମ ସମାଜରେ ଏଭଳି ବି ପିଲା ଅଛନ୍ତି ଯେଉଁମାନଙ୍କ ମୁଣ୍ଡ ଉପରୁ ବାପାଙ୍କ ହାତ ସବୁଦିନ ପାଇଁ ହଟିଯାଇଛି। ଏଭଳି ଦୁଇ ଜଣ ପିଲା ହେଲେ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ତଳନଗର ପଞ୍ଚାୟତ ହାବେଳି ଗଣ୍ଡତରା ଗାଁର ଗଙ୍ଗା ଆଉ ଯମୁନା। ଏହି ଦୁଇ ଭଉଣୀ ଦୀର୍ଘ 10 ବର୍ଷ ହେଲା ଉଭୟ ବାପା ମାଙ୍କୁ ହରାଇ ବେସାରା ପାଲଟି ଯାଇଛନ୍ତି। ବାପା ମାଙ୍କୁ ହରାଇବା ପରେ ଏବେ ସେ ନିଜ ଆଈଙ୍କ ପାଖରେ ରହୁଛନ୍ତି। ଆଈ କନକଲତା ବୟସ ପାଖାପାଖି 75 ବର୍ଷ। ଏଭଳି ପରିଣତ ବୟସରେ ଏହି ଦୁଇ ପିଲାଙ୍କୁ ଦୁଇ ଓଳି ଦୁଇ ମୁଠା ଖାଇବାକୁ ଦେବା କନକଲତାଙ୍କ ପକ୍ଷେ କାଠିକର ପାଠ ହୋଇ ପଡୁଛି। ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡୁଥିବା ବେଳେ ଏମାନଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ କନକଲତା। ଆର୍ଥିକ ସମ୍ବଳ କହିଲେ କନକଲତାଙ୍କୁ ମାସକୁ ମିଳୁଥିବା 500 ଟଙ୍କା ସହ ରାସନ କାର୍ଡ ବାବଦକୁ 35 କେଜି ଚାଉଳକୁ ବୁଝାଏ। ଏପରିକି ଏହି ଦୁଇ ଭଉଣୀ ପାଠ ପଢ଼ାଇବାକୁ ଇଚ୍ଛା ଥିଲେ ମଧ୍ୟ ଏଥିରେ ଅର୍ଥ ସାଜିଛି ବାଧକ। ଅନ୍ୟପଟେ ଏନେଇ ଆମ ପ୍ରତିନିଧି ତଳନଗର ସରପଞ୍ଚଙ୍କୁ ଏହି ଦୁଇ ଯାଆଁଳା ଭଉଣୀଙ୍କ ବାବଦରେ ଜଣାଇବା ପରେ ଖୁବ୍ ଶୀଘ୍ର ତଦନ୍ତ କରି ଜିଲ୍ଲା ପ୍ରଶାସନକୁ ଜଣାଇବା ସହିତ ଆର୍ଥିକ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ମୋ ନାଁ ଗାୟତ୍ରୀ ବାରିକ, ହାବେଳି ଗଣତରାରେ ଆମ ଘର ମାଗୁଣୀ ସାହିରେ। ଆମ ଘର ପାଖରେ ଗଙ୍ଗା ନାୟକ, ଯମୁନା ନାୟକ ଦୁଇଜଣ ଅନାଥ ପିଲା ଅଛନ୍ତି, ଯେଉଁମାନଙ୍କର ଚଳିବା ବର୍ତ୍ତମାନ ପରିସ୍ଥିତିରେ ବହୁତ କଷ୍ଟକର। ସେମାନେ ଯେତେବେଳେ 3 ବର୍ଷରେ ହେଇଥିଲେ ତାଙ୍କ ମା ମରିଗଲେ ସାପ କାମୁଡ଼ିବାର, ତାପରେ 1 ବର୍ଷ କି 6 ମାସ ପରେ ତାଙ୍କ ବାପା ରସି ଦେଇକି ମରିଯାଇଥିଲେ। ଆଉ ସେ ପିଲାମାନଙ୍କର ସାହା ଭରସା ତାଙ୍କ ଆଈ, ଆଉ ଆଈର ସାହା ଭରସା ସେଇ ଦୁଇଜଣ ପିଲା। ବର୍ତ୍ତମାନ ସେ ଆସି 12-13 ବର୍ଷର ହେଇଗଲେଣି ସେ ପିଲା ଦୁହେଁ, କିନ୍ତୁ ତାଙ୍କର ମାନେ ଚଳିବାର ସମ୍ବଳ ହେଲା ମାସକୁ 500 ଟଙ୍କା ବୁଢ଼ୀ ମାଆର ଭତ୍ତା, ଆଉ ଅନ୍ତର୍ଦୟ କାର୍ଡ଼ ଦ୍ୱାରା 35 କିଲୋ ଚାଉଳ, ଯାହାଦ୍ୱାରା କି ଆଜିକା ସମାଜରେ, ଆଜିକା ଯୋଉ ବାତ୍ୟା କରୋନା ସମୟ ପରିସ୍ଥିତିରେ ତାଙ୍କ ପାଇଁ ଚଳିବା ବହୁତ କଷ୍ଟକର ହେଇପଡ଼ୁଛି। ସେମାନେ ପାଠ ପଢୁଛନ୍ତି, ତାଙ୍କର ଟ୍ୟୁସନ୍ ଫି, ବହି ଖାତା ସିନା ସରକାର ଦେଉଛି, ହେଲେ ଆହୁରି ବାକି ବହୁତ ଜିନିଷ ରହିଛି ଯେଉଁମାନଙ୍କ ପାଠ ପଢ଼ିବାର ଦରକାର। ଖାଇବାରେ 500 ଟଙ୍କାରେ କ'ଣ ଗୋଟେ ମାସରେ ରାସନ ଚଳୁଛି? ସେମାନେ ବହୁତ ହଇରାଣ ଅବସ୍ଥାରେ ଦିନ କରୁଛନ୍ତି। ବୁଢ଼ୀମାର ବି ଦେହପା ଅଛି, ପୁରା ବୁଢ଼ୀ ହେଇଗଲେଣି ତାଙ୍କ ଦେହପା, ପିଲାମାନଙ୍କର ଦେହପା, ଏମାନେ ଆମ ଆଖି ଆଗରେ ବହୁତ କଷ୍ଟ ପାଉଛନ୍ତି। ସେପାଇଁକା ସରକାର ତାଙ୍କୁ କିଛି ସାହାଯ୍ୟ କଲେ ବହୁତ ଉପକୃତ ସେମାନେ ହୋଇପାରନ୍ତେ। କେମିତି କ'ଣ ଚଳୁଛନ୍ତି? ସେମାନେ ଚଳୁଛନ୍ତି ଏଇ ଓଳିଏ ଖାଇନେ ଆଉ ଓଳେ ଉପାସ। ତାଙ୍କ ପରିସ୍ଥିତି ତ ଆପଣମାନେ ଦେଖିକି ଗଲେ କହିନେ ନ ସାରେ। ବୁଢ଼ୀ ମା ଆଖିରେ ବି ଗୋଟେ ବଥ ହେଇଛି, ସେଟା ବି ତାଙ୍କୁ ବହୁତ କଷ୍ଟ ଦେଉଛି। ଏନେ ପଇସା ପତ୍ର ଅଭାବରୁ ସେମାନେ ଡକ୍ଟର ଦେଖେଇ ପାରୁନାହାନ୍ତି, ଆଉ ଯାହା ବୁଢ଼ୀ ମା ରାନ୍ଧିନେ ସେ ଖାଇବେ। ଆଉ ସରକାର ଯଦି କୁହେ ତାଙ୍କୁ ନେଇକି ଅନାଥ ଆଶ୍ରମରେ ଛାଡ଼ିବେ, ତାହେଲେ ବୁଢ଼ୀର ସାହା ଭରସା କିଏ? ବୁଢ଼ୀର ସାହା ଭରସା ଆପଣ କହିବେ ବୃଦ୍ଧାଶ୍ରମରେ ନେଇକି ଛାଡ଼ିବେ, ହେଲେ ବର୍ତ୍ତମାନ କ'ଣ ତାଙ୍କ ବୟସ ଅଛି? ସେ ବୃଦ୍ଧାଶ୍ରମରେ ଯାଇ କାମ କରିକି ନିଜେ କେୟାର ନେଇକି ଖାଇପାରିବେ, ବସିପାରିବେ, ଚଳିପାରିବେନି ନା? ତେଣୁକି ଆମର ଅନୁରୋଧ ସରକାରଙ୍କୁ ଯେ ତାଙ୍କୁ କିଛି ଆର୍ଥିକ ସହାୟତା ଦେଲେ ସେମାନେ ଚଳିପାରନ୍ତେ। ବର୍ତ୍ତମାନ ସରକାର କହିଛନ୍ତି ୟୁଟ୍ୟୁବରେ ପାଠ ପଢ଼ିବା ପାଇଁ, ୟୁଟ୍ୟୁବରେ ପାଠ ପଢ଼ିବା ପାଇଁ ହେଲେ ତାଙ୍କ ପାଖରେ ସେମିତି ଫ୍ୟାସିଲିଟି ନାହିଁ ନା? ସେମାନଙ୍କ ପାଖରେ ମୋବାଇଲ ଅଛି ନା ଅନଲାଇନ୍ କ୍ଲାସ ପାଇଁ ତାଙ୍କ ପାଖରେ ପଇସା ଅଛି? ଯେଉଁମାନଙ୍କର ମାସିକ 500 ଟଙ୍କା ସେମାନଙ୍କର ରୋଜଗାର, ଯେଉଁଟାକି ସରକାର ଦ୍ୱାରା ଦାନ ଭତ୍ତା, 200 ଟଙ୍କା ଯଦି ସେମାନେ ଫୋନ୍ ରିଚାର୍ଜରେ ପକେଇବେ, 300 ଟଙ୍କାରେ କ'ଣ ସେମାନେ ମାସ ସାରା ରାସନ ଖାଇପାରିବେ? ଏ ସରକାରଙ୍କର ସାହାଯ୍ୟ, ତାଙ୍କୁ ମାସିକ କିଛି ଅନୁଦାନ ଦେଲେ ମାସିକ, କି ପିଲାମାନଙ୍କ ପାଇଁ ଅଲଗା ରାସନ କାର୍ଡ଼ର ବ୍ୟବସ୍ଥା କଲେ, କି ପିଲାମାନଙ୍କର ଭତ୍ତା, କି ପିଲାମାନଙ୍କୁ କିଛି ଅଲଗା କୌଣସି ପ୍ରକାର ଯଦି ସରକାରଙ୍କର ସେମିତି କିଛି ସାହାଯ୍ୟ ସହାନୁଭୂତି ଅଛି ଅଛି ଗାଇଡ଼ଲାଇନ୍ କୌଣସି ହିସାବରେ, ସେ ହିସାବରେ ତାଙ୍କୁ କିଛି ମାସିକିଆ ସହାୟତା ମିଳନ୍ତା, ତାହେଲେ ସେମାନେ ଠିକ୍ ଭାବରେ ଚଳିପାରନ୍ତେ। ମୁଁ ରାଜେନ୍ଦ୍ର ପ୍ରସାଦ ଦାସ, ସୁର ବ୍ଲକ ତଳନଗର ପଞ୍ଚାୟତର ସରପଞ୍ଚ। ଏକ ଦୁଃଖଦ ବିଷୟ ଯେ ମୋ ପଞ୍ଚାୟତରେ ହାବେଳି ଗଣ୍ଡତରା ଗ୍ରାମର ଗଙ୍ଗା ଯମୁନା ଦୁଇ ଭଉଣୀ, ଯାହାର ବାପା ମା ନାହାନ୍ତି, ଆଈ ପାଖରେ ରହି ସେ ଛୁଆ ଦୁଇ ଜଣ ଚଳୁଛନ୍ତି।
एवं सरकार को मो तरफ निवेदन करुच्ची से मानती भत्ता रे सहयोग करूँ मुझ मोर प्रयास कर भत्ता करने चेष्टा करी सरकार भी बा ब्लॉक गोष्ठी उन्नयन अधिकारी से भी ये संबंध में विचार कर उक्त दुईजर भत्ता केमी कराइबे एवं उक्त दुई भर अलग अलग दुईट अंतर्दय कार्ड केमी करागले 35 केजी लगे चावल पाइले आपात से चलीजे कारण बुढ़ी आई टी पाखर से रोचान जो बुढ़ी आईर 500 टकर रोजगार ना से बहुत दुख कष्ट मात्र 500 टकर समस्त चलिया बहुत कष्ट हो किसी ग्रामवासी समाजसेवी जो मैंने साय कर से साजटा चिरस्थायी नुहे किए के दया परेश जहाँ टे सा करूँ सरकार द्वारा स्थायित्व हवाटा आवश्यक मुई मीडिया बाटे नवेदन करी जे सरकार को भी कथाटा को मान सरकार कान रे कथा भल भाव पढ़ू और सरकार पुनर्विचार कर भल भाव के विचार कर न्याय दिखे तेबे एही दुई भूनी को केबे साज्य मिलुची ताहा समय ही कहिबो। ब्यूरो रिपोर्ट ओडिशा भास्कर।